ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନୂଆ ବର୍ଷର ବି ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଅଛୁ ଅସୁରାଳୀର ଗାଁରେ। ଏ ଚାଷୀ ଭାଇ ଜଣେ, ଆମେ ତାଙ୍କୁ ଦେଇଥିଲୁ ସାଇ ପାୱାର ପ୍ଲସ୍, ଦେଇଥିଲୁ କେତେ ତାରିଖ ନା 7 ତାରିଖ ଦିନ ଦେଇଥିଲୁ। ସେ ତୋଳିଛନ୍ତି 14 ତାରିଖ ଦିନ ଫସଲ ତୋଳିଛନ୍ତି, କାକୁଡ଼ିରେ ଆମେ ଡେମୋନଷ୍ଟ୍ରେସନ କରିଥିଲୁ। ସେ ତାଙ୍କ ରେଜଲ୍ଟ, ତାଙ୍କ ଓପିନିଅନ୍ ସିଏ କହିବେ ତାଙ୍କ ସେ ବିଷୟରେ। ଆପଣ ନାଁଟା କ'ଣ? ପଦ୍ମଲୋଚନ ବାରିକ, ସାଇ ପାୱାର ପ୍ଲସ୍। ଆମେ ଗୁଣ୍ଠେ ଜମିରେ ଦେଇଥିଲି ସାଇ ପାୱାର ପ୍ଲସ୍ରେ, ଯେଉଁ ଗୁଣ୍ଠେ ଜମିରେ 7 ତାରିଖ ଦେଇଥିଲୁ। 7 ତାରିଖ 14 ତାରିଖ ତୋଳିଲା ବେଳକୁ ଯେଉଁଠି 30 କିଲୋ ଗୋଟେ ଜମିରେ ଦେଇନଥିଲୁ ସେଠି 30 କିଲୋ ବାହାରିଛି, ଆଉ ଯେଉଁଠି ସାଇ ପାୱାର ପ୍ଲସ୍ ଦେଇଛି ସେଠି 50 କିଲୋ ବାହାରିଛି 7 ଦିନ ଭିତରେ। ଚାଷୀମାନଙ୍କୁ ଆପଣ କ'ଣ କହିବା ଆବଶ୍ୟକ, ମାନେ ପକେଇଲେ କ'ଣ ରେଜଲ୍ଟ ହେଲା? ଚାଷୀମାନଙ୍କୁ କହୁଛି ଏଇ ଜିନିଷଟା ପକାନ୍ତୁ, ସାଇ ପାୱାର ପ୍ଲସ୍, ଏଇ ବିଷୟରେ ତ ଏତିକି ଫଳ ହେଉଛି, 50 କିଲୋରୁ 30 କିଲୋ ଏଟା ଏଟା ବାହାରୁଛି, ପକେଇଲା ବେଳକୁ 50 କିଲୋ ହେଉଛି ଗୁଣ୍ଠେରେ। ଏତିକି କହିଛି।